ସମସ୍ତଙ୍କୁ ଯେତେବେଠୁ ମୁଁ ଜାଣିଲିଣି ଯେ ଆନିମାଲ୍ କ୍ରୁଏଲ୍ଟି ଗୋଟେ ଜିନିଷ ଅଛି, ଯେଉଁଥିପାଇଁ କି ଆମକୁ ସେମିତି କିଛି କରିବା କଥା ନୁହେଁ, ମୁଁ ସବୁବେଳେ ଚେଷ୍ଟା କରେ ବିନା ହର୍ଟରେ ଆନିମାଲ୍କୁ, ଆନିମାଲ୍ମାନଙ୍କୁ କୌଣସି ପ୍ରକାର ହର୍ଟ ନ କରିକି କେମିତି ସ୍ୱାଦିକ ଖାଇବା ବନେଇ ହେଇପାରୁ। ସବୁବେଳେ ମୁଁ ଚେଷ୍ଟା କରେ ଆଉ ମୋ ପରିବାରକୁ ସେମିତି ଖାଇବାକୁ ଦିଏ। ତେବେ ଆମେ ଆଜି ଲାଉରେ ପନିର ଭଳି ଆମେ ତରକାରୀର ଟେକ୍ସଚର୍ ଆଣିବା, ପନିର ଭଳି ଲାଗିବ। ପ୍ରଥମେ ଲାଉକୁ କୋରିଦେବେ। କରିସାରିଲା ପରେ ଦେଖେଇଥିବା ଯେଉଁ ମସଲା ଅଛି, ସେଥି ଆପଣ ପକାଇବେ। ବେସନ ପକାଇବେ, ମେନ୍ ଇନଗ୍ରେଡ଼ିଏଣ୍ଟସ୍। ତାକୁ ଛାଣିକି ପକାଇବା ଦରକାର। ତା ସାଙ୍ଗରେ ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଟ୍ ଲୁଣ, ଟିକେ ହିଙ୍ଗୁ ଆଉ ବତୁରୁଥିବା ମେଥି ପତ୍ରକୁ ବି ସେଠି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଜଷ୍ଟ ଅଳ୍ପ ସୋରିଷ ତେଲ କିମ୍ବା ଯେଉଁ ତେଲ ବି ଆପଣ ଖାଇବାକୁ ଭଲ ଲାଗେ, ସେଇ ତେଲରେ ତାକୁ ଗୋଟେ ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ଗୋଟେ ଏମିତି ଟେକ୍ସଚର୍ ଆସିଯିବ। ତାକୁ ଆପଣ ଥଣ୍ଡା କରିନିଅନ୍ତୁ ଗୋଟେ ପ୍ଲେଟ୍ରେ ରଖିକିନା। ଆଉ ତାପରେ ତାକୁ ଥଣ୍ଡା ହେଲା ପରେ ତାକୁ କାଟି ନେବେ ସ୍କୋୟାର ସାଇଜ୍ର, ମାନେ କ୍ୟୁବ୍ ସାଇଜ୍ର ତାକୁ କାଟିଦେବେ। କାଟି ସାରିଲା ପରେ ତାକୁ ଆପଣ ଛାଣନ୍ତୁ। ଯଦି ଆପଣ ହେଲ୍ଥ କନସିୟସ୍ ଅଛନ୍ତି, ବିନା ଛାଣିକି ଆପଣ ତାକୁ ଡାଇରେକ୍ଟ ମସଲାରେ ଆପଣ ପକାଇ ପାରିବେ। ଯଦି ଛାଣିକି ବି ଆପଣ ପକାଇ ପାରୁଛନ୍ତି, ପିଲାମାନଙ୍କୁ ସେଇଟା ବହୁତ ଭଲ ଲାଗେ। ଡ୍ରାଇ ସେମିତି ବି ସେମାନେ ଖାଇପାରିବେ, ତାଙ୍କ ପାଇଁ ହେଲ୍ଦି ବି, ପୁଷ୍ଟିକର ମଧ୍ୟ ବି। ଆପଣ ତାକୁ ଛାଣିକି ଏମିତି ରଖି ବି ପାରିବେ, ଇଭିନିଂ ସ୍ନାକ୍ସରେ ବି ସେଇଟା କାମ ଦେଇପାରିବ। ତାପରେ ମସଲା ପାଇଁ ଯଦି ଆପଣ ବିନା ପିଆଜ ରସୁଣରେ କରୁଛନ୍ତି, ତାପରେ ଦହିରେ ସେଇ ଅଳ୍ପ କିଛି ଚାମଚ ବେସନ ଆଉ ସେମିତି ସବୁ ପାଉଡ଼ର ଯେଉଁ ଅଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହିଙ୍ଗୁ, ତାକୁ ଗୋଳେଇକି ଗୋଟେ ଘୋଳ ବନେଇବେ। ଘୋଳେଇକି ଏମିତି ଷ୍ଟିଅର୍ କରିଦେବେ। ଷ୍ଟିଅର୍ କଲା ପରେ ଯେଉଁ କ୍ୟୁବ୍ସ ଗୁଡ଼ାକ ଆପଣ ବନେଇଛନ୍ତି, ଲାଉର କ୍ୟୁବ୍ସ ଗୁଡ଼ାକ, ତାକୁ ଆପଣ ସେଥିରେ ପକାଇଦେବେ ଏବଂ ପକାଇ ସାରିଲା ପରେ ତାକୁ ଢାଙ୍କି ଦେବେ ଅଳ୍ପ ସିମ୍ରେ। ତ ଟିକେ ସମୟ ପରେ ଦେଖିବେ, ଆପଣଙ୍କର ଯେଉଁ ସୁନ୍ଦର ଟେଷ୍ଟି ଖାଇବା ଆପଣଙ୍କ ପାଖରେ ସୁଆଦିଆ ରେଡ଼ି ହେଇଯାଇଥିବ। ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ